ଝିଅ ମାନେ ପରଫର୍ମ କରିବେ ଆଦିବାସୀ ତିଆରି କରିଛୁ ତ ମହାନ ଆଜି ନିଜକୁ ଭାବୁଛି ଏ ମାଟିରେ ପ୍ରତ୍ୟେକ ଲୋକ ଯେତେ ବି ସମସ୍ତେ ଅଛନ୍ତି ସେମାନେ ମହାନ କାହିଁକି ନା ଏଭଳିଆ ମାଟି କେବେ କୌଣସି ଜାଗାରେ ମଞ୍ଚରେ ଚଳିଛି ଓଡ଼ିଶାର ଏଭଳିଆ ଲୋକ ସମୂହ ଦେଖିଲି ଆପଣମାନଙ୍କ ପାଇଁ ଏ ମାଟି ଗର୍ବ ନିଜକୁ ଗୌରବାନ୍ୱିତ କରୁଛୁ ଜୋରଦାର ତାଳି ଦିଅନ୍ତୁ। ଆଉ ଆପଣଙ୍କ ସ୍ଥାନୀୟ ବିଧାୟକ ମହାନ ଭାଇକିନା ଏଭଳିଆ ଗୋଟେ ମହୋତ୍ସବରେ ଖାଲି ଆପଣଙ୍କୁ ବାନ୍ଧି ନାହାନ୍ତି ସୁଦୂର ବିଦେଶୀ ଆସିଥିବା ପର୍ଯ୍ୟଟକ ଜାଣି ଆଣିଛନ୍ତି ଏ ଶୀତ ମହୋତ୍ସବ ମାଧ୍ୟମରେ ଯୋଉଥିପାଇଁ ଆଜି ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି ବରଫ ପକେଇ ନାହାନ୍ତି ଗୋଟେ ଜୋରଦାର ତାଳି କରନ୍ତୁ। ଆସନ୍ତୁ ନମସ୍କାର। ତାଙ୍କୁ ଉତ୍ସାହିତ ଦେଖିକି ବର୍ଷା ପଡୁଥିଲା ଇନ୍ଦ୍ର ଦେବତା କହିଲେ ଷ୍ଟପ୍ ହେଇଯିବି ମୁଁ କାରଣ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରିବେ ଆଜି ହଁ ନା ନାଇଁ ଜୋରଦାର ତାଳି ପିଲାମାନଙ୍କୁ ଡାକିବା ସ୍ୱାଗତ କରିବା ମାଟିର ମହକ ସେମାନେ ତାଙ୍କର ସ୍ୱାଗତ ଜୋରଦାର କର୍ତ୍ତବ୍ୟ ସେବା କରିବା। ରହିଥିଲେ କରିଦେଇଥାନ୍ତି ଜୁମ୍ କଲେ ବି ହଁ ଦେଖ କର ଦେଖ ଫେସ୍ଟା ଜଣା ପଡୁନି ଫେସ୍ଟା ବ୍ଲାକ୍ ଦେଇଛି ପୁରା ଏବେ
Soda do rao isna